जितने ठाकुर जी अथो मुनिर जन सभाजिता नम्यतं हृदि विदद्धद् विहायसा निशम्य सित्तमहुरुतहरणे मुकुंदसंदर मुकुंदसंदर निर्भुत स्त्रिय अथर् अथ अनंतर तापर यदुपति ना श्री द्वारा पूजित है चंद के आहत आहुर्तं गृही तम अर्जुन माने गृही माने जेपरी पूजा करंती मुकुंद निर्वृत्ते स्त्रिय मुकुंदस्य श्रीकृष्णस्य संदर्शनेन निर्वृत संतं इंद्रियं चीतं जस्य सह मुनि नारद मुकुंदंकर दर्शन करिया पे जे शांत चित्त विशेष शांत इंद्रिय चित्तं जस्यस जो नारद की जानकर नारद सदृश उच्चकोटि महात्मा जो माने सिद्धांत करण द्वंद्व मोहर निर्मुक्त जो माने विशेष कर जो मान का प्रगाढ़ निष्ठा रही अविलता रही कृष्णंकर दास कृष्णंकर सेवा कृष्णंकर भजन प्रति सीमानकर मति सब स्थिर थाए से प्रकार नारद कृष्ण का छड़ा गति किसी ना नारद जड़े एपरी उच्चकोटि महाभागवत सारा ब्रह्मांड बोध से प्रथम प्रचारक प्रवर भगवत नाम प्रथम प्रचार भुरीदा जना को हला जो भगवान का कथा नाम प्रचार करते बड़ दाता तो नारद होचिन वास्तव बड़ दाता सी जगत गुरु कहले अत्युक्त हे ना सब प्रत्येक समय जगत रे आदर्श प्रतिस्थापन कले पूरी गृहर कर्तव्य कौन भले गृह भगवान हूँ ना कहीं किंतु जड़े संत महात्मा कृपा तक की प्रकार तक स्वागत करा जाए श्री कृष्ण भगवान निजे आचरण कर दिए कहीं आम भागर पढ़ी संत दिशंति चक बहिरर्क समुथित देवता बांधवा संत आत्मा अहम संत दिशंति चक्षुषी बहिर अर्क समतीत साधु मान को सूर्य सदस्य तुलना कराई कहीं ना जगत रे देवीधाम मर्त्यलोक गोटे मात्र आकाश रे सूर्य भगवान अच्छा सी बाह्य अंधकार प्रभात उदयभान से सारा अंधकार अपसरी जीव से अंधकार को दूरभूत करने सूर्य समर्थवान किंतु अंतर जो अंधकार रही अविद्या अस्मिता अज्ञानता जो मोह जो आसक्ति अनुराग विषय वस्तु प्रति आपको दूर करने सूर्य भगवान को जथेष आपको दूर करने किए सत मान समर्थवान एथिपे भागवत कहगला ठाकुर
ମାନେ ସୂର୍ଯ୍ୟ ଖାଲି ସେତିକି ନୁହେଁ, ସନ୍ତମାନଙ୍କର ସ୍ୱଭାବ ଏ ପ୍ରକାର ଜନ୍ମ ଜନ୍ମାନ୍ତର ଧରି ସଂସାର ଚକ୍ର ସେ ଅଜ୍ଞାନତା ଅବିଦ୍ୟା ଅନ୍ଧକାରକୁ ସେ ଦ୍ୱାରା ନିଜର ଭଜନ ପ୍ରଭାବ ଦ୍ୱାରା ଖାଲି ସେତିକି ନୁହେଁ, ସେମାନେ ହେଉଛନ୍ତି ସାରା ସଂସାର ବଦ୍ଧ ଝିଅମାନଙ୍କର ସମସ୍ତଙ୍କର ସେମାନେ ହେଉଛନ୍ତି ଦେବତା। ତାର ତ ସେମାନେ ହିଁ ପୂଜ୍ୟ, ସନ୍ତମାନେ ପୂଜା କରିବା କଥା। ବାନ୍ଧବା ଯଦି ଜଗତରେ କାହାର କିଏ ବନ୍ଧୁ ଥାଏ ତାହେଲେ ସାଧୁମାନେ ବନ୍ଧୁ, ସେମାନେ ବନ୍ଧୁ, ସେମାନଙ୍କ ଭଳିଆ ବନ୍ଧୁ ଜଗତରେ କେହି ନାହାନ୍ତି। ବିପଦରୁ ରକ୍ଷା କରନ୍ତି, ବିପଦ କ'ଣ, କୃଷ୍ଣଙ୍କୁ ଭୁଲି ଆମେ ସଂସାରରେ ଗ୍ରସିତ ହେଉଛେ, ସଂସାର ତ୍ରିତାବତର ଦଗ୍ଧୀଭୂତ ହେଉଛେ। ଯେଉଁ କୃଷ୍ଣଙ୍କୁ ବିସ୍ମୃତି ହେଇକି ଆମର ସଂସାର ଦଶା, ସେଇ କୃଷ୍ଣଙ୍କୁ ସ୍ମୃତିଚାରଣ କରିଦିଅନ୍ତି ସନ୍ତ ମହାତ୍ମାମାନେ। ଏଇଥିପାଇଁ କୁହାଗଲା ତାଙ୍କୁ ବାନ୍ଧବା, ପ୍ରକୃତ ବନ୍ଧୁ ସେମାନେ। ଦେଇପାରନ୍ତି କିନ୍ତୁ ଯେଉଁ ଭୁଲ ଯୋଗୁଁ ଆମେ ସଂସାର ଚକ୍ରରେ ଘାଣ୍ଟି ହେଉଛେ, ବାରମ୍ବାର ଆସିବାକୁ ପଡ଼ୁଛି, ଇଚ୍ଛା ନଥିଲେ ତ ପାପକର୍ମ ଲିପ୍ତ ରହୁଛେ, ବିଭିନ୍ନ ପ୍ରକାର ତ୍ରିତାବତରା ଦଗ୍ଧୀଭୂତ ହେଉଛେ, ସେଇ ଭୁଲକୁ ସୁଧାରି ଦିଅନ୍ତି ମହାତ୍ମାମାନେ, ବୈଷ୍ଣବମାନେ, ସନ୍ତମାନେ। ତାର ତ ସେମାନେ ପ୍ରକୃତ ବନ୍ଧୁ। ଏ ବୁଝୁନ ଅଳୁସଳ ନା କ'ଣ ହଡ଼େ, ସେଥିପାଇଁ କହିଲା ଦେବତା ବାନ୍ଧବା ସନ୍ତ ସନ୍ତ ଆତ୍ମା ହୋମ କ'ଣ କହି ସେମାନେ ଆତ୍ମା, ମୋର ଆତ୍ମା ସଦୃଶ, ଆତ୍ମା ସଦୃଶ ଭଗବାନ କହିଲେ। ତା ଅର୍ଥ ଆମର ଆତ୍ମା ବି ଠାକୁର, ଯେଉଁଟା ଠାକୁର ଆତ୍ମା ବିଶେଷ କରି ଆମର ଆତ୍ମା। ଏଥିପାଇଁ ନମେ ଭକ୍ତ ଚତୁର୍ବେଦୀ ମଦ୍ଭକ୍ତ ସପୋଚ ପ୍ରିୟ ତସ୍ମେ ତତ୍ୱଗ୍ରହଂ ସପୋଚ ୟଥା ହମ୍। କେତେ କେତେ ଶ୍ଳୋକ କହିଛନ୍ତି ମହାତ୍ମା, ଚତୁର୍ବେଦୀ ରୁକ୍ ସାମ ଯଜୁ ରଥୁର ଚତୁର୍ବେଦୀ ବ୍ରାହ୍ମଣ ମଧ୍ୟ ଯଦି ଭଗବାନଙ୍କର ଭଜନ କରୁନଥିବ ସେ ମୋର ପ୍ରିୟ ନୁହେଁ ଉଦ୍ଧ, ବରଂ ଚଣ୍ଡାଳ କୁଳ ଦକ୍ଷିଣକାରୀ ନିଚ ତେଣୁ ହେ। ଯଦି କିଛି ଦେବାର ଅଛି ତାହେଲେ ସେଇ ମହାତ୍ମାନଙ୍କୁ ଦିଅନ୍ତୁ, ମୋର ଭଜନ କରୁଛନ୍ତି। ଯଦି କିଛି ଗ୍ରହଣ କରିବାର ଯେଉଁମାନେ କୀର୍ତ୍ତନ କରୁଛନ୍ତି, ଆଉ ଯଦି କିଛି ପୂଜା କରିବାର ଅଛି ତାହେଲେ ସେମାନଙ୍କୁ ପୂଜା କର, ମୋତେ ଯେମିତି ପୂଜା କରୁଛ ସେମାନେ ସେଇ ଭାବରେ ପୂଜା କର। ଏ ହେଉଛି ଆମର ସିଦ୍ଧାନ୍ତ। ଇଏ କେତେ କଥା କୁହାଯାଇଛି। ଏଥିପାଇଁ ଠାକୁର ଯେ ଆଦର୍ଶ ଦେଖିଲେ ଭଗବାନ, ସେ ପୂଜା କରୁଛନ୍ତି, ପ୍ରକ୍ଷଣ ଜଳକୁ ସିଞ୍ଚନ କରିଛନ୍ତି, ଏପରି ପାନ ବି କରିଛନ୍ତି, ସମସ୍ତେ ପ୍ରଦାନ ବି କରିଛନ୍ତି, ଆଉ ନିଜକୁ କୃତ୍ୟ କୃତ୍ୟ ମନେ କରୁଛନ୍ତି। କହିଛନ୍ତି ଆପଣଙ୍କ ସଦୃଶ ମହାତ୍ମାଙ୍କ ସେବା କରିବା ପାଇଁ ଆମର ଯୋଗ୍ୟ ନାହିଁ, କିନ୍ତୁ ଯଦି କିଛି ଆଦେଶ କରନ୍ତି ତାହେଲେ କୁହନ୍ତୁ ଆପଣ କେମିତି ସନ୍ତୁଷ୍ଟ କରିପାରିବୁ। କାହିଁକିନା ବୈଷ୍ଣବମାନଙ୍କ ପରିତୋଷେତ କୁହାଗଲା ପ୍ରସାଦ ସମ୍ମୁଖ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କୁ ଯଦି ପ୍ରସନ୍ନ କରିବା ପାଇଁ ଚାହିଁବା ତାହେଲେ ବିଷ୍ଣୁଙ୍କର ଭକ୍ତ ବୈଷ୍ଣବମାନଙ୍କୁ ପ୍ରସନ୍ନ କରିବା ଦରକାର। ଆଉ ଯଦି ବୈଷ୍ଣବମାନେ ପ୍ରସନ୍ନ ହେଇଯାନ୍ତି ତାହେଲେ ଭଗବାନ ବିଷ୍ଣୁ ସ୍ୱତଃ ପ୍ରସନ୍ନ ହେଇଯିବେ। କିନ୍ତୁ ଯେଉଁମାନେ ଜଗତରେ ଅଛନ୍ତି ବୈଷ୍ଣବର ପରିହାସ ବୁଝନ୍ତିନି, ଭକ୍ତକୁ ବହୁମାନ କରନ୍ତିନି, ଖାଲି ଗୋବିନ୍ଦ ଅର୍ଚ୍ଚୟିତ ଗୋବିନ୍ଦ ତୁ ନ ଅର୍ଚ୍ଚୟିତ ତଦୀୟାନଙ୍ଗ ନ ଅର୍ଚ୍ଚୟତା, ଯେଉଁମାନେ ଗୋବିନ୍ଦ ବିଗ୍ରହ ଖାଲି ଠାକୁରଙ୍କୁ ଅର୍ଚ୍ଚନା କରିବେ କିନ୍ତୁ ତାଙ୍କର ଭକ୍ତମାନେ ଅର୍ଚ୍ଚନା କରୁନାହାନ୍ତି, ସ ଦାମ୍ଭିକ ସ୍ମୃତ କୁହାଗଲା, ତାକୁ ଗର୍ବୀ କୁହାଯାଏ, ଅହଙ୍କାରୀ ଭକ୍ତ ସେମାନେ। ଯେଉଁମାନେ ମୋରି କହୁଛନ୍ତି ହେ ଉଦ୍ଧବ, ଯେଉଁମାନେ ମୋରି ପୂଜା କରୁଛନ୍ତି, ମୋତେ ଭଲ ପାଉଛନ୍ତି, ମୋତେ ପ୍ରୀତି କରୁଛନ୍ତି, ମୋର ଏଇ ଦର୍ଶନ ମୋରି ଆରତୀ, ଯେଉଁମାନଙ୍କ ଅନ୍ତରେ କୌଣସି ଆଦର ନାହିଁ, ଶ୍ରଦ୍ଧା ନାହିଁ, ପ୍ରୀତି ନାହିଁ ସେମାନଙ୍କର, ସେମାନେ ଭକ୍ତ କିନ୍ତୁ ଦାମ୍ଭିକ ଭକ୍ତ, ସେ ଭକ୍ତ ମୋର ପ୍ରିୟ ନୁହେଁ। ଏଥିପାଇଁ ଭାବରେ କେତେ କଥା କୁହାଯାଇଛି, ଯେଉଁମାନେ ମୋତେ ଅର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାର ସହିତ ମୋତେ ପୂଜା କରୁଛନ୍ତି କିନ୍ତୁ ମୋର ଭକ୍ତ ପ୍ରତି ସେ ଶ୍ରଦ୍ଧା ପ୍ରୀତି ନାହିଁ, କନିଷ୍ଠ ଭକ୍ତ କୁହାଗଲା। ଏଥିପାଇଁ ଠାକୁରଜୀ ନାରଦଙ୍କୁ ଭଗବାନ ଇଏ କଲେ ନା, ବଡ଼ ଅଦ୍ଭୁତ କଥା, ଅସମ୍ଭବ, ଏଇଟା ଜଗତରେ ଏମିତି ଇତିହାସ ବିରଳ। ଏଇଟା ଭଗବାନ ସେ ସମସ୍ତଙ୍କର ଆରାଧ୍ୟ, ସେ ଏପରିକି ନାରଦଙ୍କର ମଧ୍ୟ ଆରାଧ୍ୟ ସେ। ନାରଦ ତ ପୁରା ତାଜୁବ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଠାକୁର ଯେ ପଲ୍ଲଙ୍କର ଓହ୍ଲେଇକି ତାଙ୍କୁ ଯେ ଚରଣ କଲେ, ତାଙ୍କୁ ଯେ ଆରତୀ କଲେ, ତାଙ୍କୁ ଯେ ଷୋଡ଼ଶ ପୂଜାରେ ପୂଜା କରିଛନ୍ତି, ସମ୍ବର୍ଦ୍ଧନା କରି ଅଭ୍ୟନ୍ତରୁ
निमंत्रण करछन्ति दृष्टांत विरल जगत रे भगवान न शिखिले किए शिखेब से आदर्श शिखेचंति ना एथिपाई नारद किंतु नारद कौन कले स्वीकार भी कले भगवान के सेवा को जहाँ से पूजा दौले सब किसी ग्रहण कले जो शुणिले भगवान जाऊँगी से प्रसन्न चित्र नारद भी आकाश में उड्यमान होती मन मन ध्यान कर ठाकुर जी के स्वरूप को मुखर तर नाम कीर्तन करे भी जीवाप प्रस्तुत कहीं ठाकुर जी को लीला दर्शन करने नारद सबसे प्रस्तुत आमे भगवान भक्त बेश धारण करे भले ही भक्तर कौन सी योग्यता नथिले मध्यो किंतु नारद पदांगपत पथ पाथे करवा नारद प्रत्येक दर्शन करते ठाकुर जी लीला को आम कथा मध्य दर्शन करवा यही आम पाई सुजोग यहाँ कहीं भगवान कहते मायाबद्ध जीवर नुहे कृष्ण स्मृति ज्ञान जीवर कृपाए कहले कृष्ण वेद पुराण जो मैंने मायार आबद्ध होती से मैंने कृष्ण स्मृति रोनी माया द्वारा आबद्ध लोक मानकर जीव मानकर कृष्ण ज्ञान रोनी कृष्ण सहित संबंध तांकर नाई ए भगवान कृपा कर वेद पुराण आदि सृष्टि कले भागवत आदि कहीं ग्रंथ को जो आस्वादन श्रवण करियो कीर्तन करियो ताहले जो विस्मृति है भगवान सहित आम संबंधा जो आम संसार चक्र ग्रसित होचे से भगवान को आम स्मृतिचारण कर मन पकईपरिया आम संसार दशा धीरे धीरे दूरीभूत हो आम निजर अमृतत्व आस्वादन कर निज तत्व को बुझीपर ये शास्त्र शुणाटा निहाती दरकार सत्संग सत्संग यही आवश्यकता है आम भी भगवान कथा माध्यम भगवान को दर्शन करवा यही हूँ महात्मा आत्मा ये नारद कीर्तन कर दर्शन कर सचक्ष ठाकुर जी लीला को बहुत लोग अच्छा आज संसार रे जो मैंने मान जो स्वरूप ना जो अंतर्भाव से निज निज क्रिया मध्य प्रकाश कर दिखती किंतु वास्तव से श्रद्धार सहित तो जो मैंने साधु संत वैष्णव सहित तो शरणागत होती से जीवन जो भजन आस्वादन हम कौन सी विकल्प व्यवस्था नहीं भगत करने बहुत प्रेम को आस्वादन करने कहीं ना जो भगवान कर भगवान जगत प्रतिपादित होती जो भगवान को माध्यम जगत रे एक प्रकार भगवत भगवान प्रति जब आम मन में श्रद्धा रहजरे भक्ति मार्ग जा किंतु प्राय लोक बर्तमान देखा जो मैंने अनाश्रित होती से कौन करती मंदिर टी कर दिखती ना कौन मंदिर यही हूँ संसार लोकर दशा साधु पाक जीवे वैष्णव पाक जीवे शुणे निजे निजे महाराज मत गोटे घर दिए दिखते मुझे कौन कर धन्य कलियुग तेरी तमाशा अरे नित्य भागवत गोटे माइक ले भागवत एकमात्र निजर प्रतिष्ठा ये जगत बुझाप बहुत समय लगे संसार लोक प्राय लोक गोटे अहंकार थाए कहीं अहंकार तैयारी शरीरटा स्वाभिमान था समस्त समस्ते चाहते किसी किसी निजी प्रतिष्ठित करने कि एकमात्र भगवान भक्त जवान वैष्णव से मैंने प्रतिष्ठा को चाहती कि प्रतिष्ठा पचर गोड़ाए यही हूँ तफा इंपाई बुझाटा बड़ जो मैंने भजन नक बुझीहबन आ घर मार्च भागवत पढ़ी बोले भड़ा दब ना ठीक है पढ़ मना ना भागड़ा दब ना तुम्हें पढ़ भाई भड़ा नद कहीं तुम भल कर्म कर मंगल कथ एमती लोक मान विचार जो भागवत पढ़ापाई ये प्रकार लंकार जो हरिशब्द
ଖନ୍ତାବେଳ ହେଲା ମାଟିରେ କିଛି ଲୋକ ମନ ଭିତରେ ଭାଗବତ ପଢ଼ିବା ପାଇଁ ପ୍ରେରଣା ଆସିଛି, କିଛି ଲୋକ ପ୍ରୟାସ ବି କରୁଛନ୍ତି, ଏଇ ହେଉଛି ଗୌଡ଼ିଆ ମଠର ପରୋକ୍ଷ ପ୍ରଭାବ ଏଇଟା। ତେଣୁକରି ଏଥିରେ ସେୟର ତ ମିଳିବ ଆମ ଗୁରୁଦେବଙ୍କୁ ପ୍ରଭୁପାଦଙ୍କୁ, ଭଲେ ସେମାନେ ଆମକୁ ନ ମାନନ୍ତୁ ପଛେ, କିନ୍ତୁ ଦିନେ ଦିନେ ମାଟିକୁ ଭାଗବତର ବୀଜ ରୋପଣ ହେଲା ମଠ ଯୋଗୁଁ ଆମେ ତ ଗ୍ରହଣ କରୁଛେ ନା। ଜୁହର ହଉ ଯୋଉ ପ୍ରତିଦ୍ୱନ୍ଦ୍ୱିତାମୂଳକ ହଉ ଯାହା ହେଲେ ମଧ୍ୟ ହଉ ନା କ'ଣ ପ୍ରସାର ତ ମାନେ ହରି ଏଥିପାଇଁ ଦାମ୍ଭିକ କୁହାଗଲା। ଯେଉଁମାନେ ଭଗବାନ ଭଜନ କରୁଛନ୍ତି ନିଜେ କରୁଛନ୍ତି, କୌଣସି ବହୁତ ଅଛନ୍ତି ଶିଖିଦିଏ ଜାଣିଦିଏ ତା ଉପରେ ସାଇଡ଼ ହେଇଯାଏ, ଚୁପଚାପ ବସି ଗୁଡ଼ି ଭଣ୍ଡ ଭଣ୍ଡ ବାଡ଼େ, ନିଜ ଆରତୀ ଫାରତି କରିବେ, ତିଳ ଫିଳ କରିଦେ ନିଜେ। ଆଜିକାଲି ବାବୁଆଡ଼ା ବହୁତ ସହଜ, ମହାଜୁଆଡ଼ା ବହୁତ ସହଜ, ଆଜିକାଲି ଅତି ସହଜ। ସଂସାର ଲୋକ ଠକିବା ପାଇଁ ବେଶ ବହୁତ ବଢ଼ିଆ କାମ କରେ, ବୁଝନ୍ତିନି, ସମୟ ନାହିଁ ଡୁପ୍ଲିକେଟ ଉପରେ ସୁନ୍ଦର। ଏ ଗୋଟେ ହରମୋହନ ତ ରାତିରେ ସ୍ପ୍ରେ କରିଦେବ, ବାଇଗଣଟା ଏଡ଼ିକି ଥିବ, ଏଡ଼ିକି ଗୋଟେ ବାଇଗଣ ଥିବ, ରାତିରେ ସ୍ପ୍ରେ କରିଦେବ, ସକାଳେ ଏଡ଼େ ଗୋଟେ ବାଇଗଣ ହେଇଯିବ, ତାକୁ ମାର୍କେଟରେ ଛିଟା ହେଇଯିବ, ଲୋକ ପୁରା ପାଗଳ ଭଳିଆ ନେବେ, ସୁନ୍ଦର ଦେଖାହେଲା, କେତେ ନଷ୍ଟ କରେ ସେଟା କିଏ ଦେଖୁଛନ୍ତି? ସଂସାର ଏଇଟା ହିଁ ଦେଖୁଛି ଆଜିକାଲି, ଚାକଚକ୍ୟ ବାହାରଟା ଦେଖୁଛନ୍ତି, ଭିତରେ ଦେଖିବା ପାଇଁ କାହାର ନାହିଁ। ଯେଉଁମାନେ ରସଗ୍ରାହୀ, ଯେଉଁମାନେ ଭାବୁକ, ଯେଉଁମାନଙ୍କର ସଂସ୍କାର ଜାଣନ୍ତି ବାସ୍ତରେ କେଉଁଠି ରସଟା ଅଛି, ଲୋକ କ'ଣ ବୁଝିବେ? ସେଥିପାଇଁ ନାରଦଙ୍କ ସଦୃଶ ମହାତ୍ମା ତାଙ୍କର ବିଜନେସ୍ କଲେ ଭଗବାନଙ୍କ ସହିତ କାମ, ନା ଭଗବାନ ସେମାନଙ୍କୁ ଛାଡ଼ି ରୁହନ୍ତି, ନା ଭକ୍ତ ଭଗବାନଙ୍କୁ ଛାଡ଼ି ରୁହେ। ସେ ନାରଦ ମୁନି ଆକାଶ ପଥରେ ଗଲେ, ପୁରା ଆକାଶରେ ଚାଲିଲେ, ନାରଦ ଚରିତ୍ର ଭକ୍ତମାନଙ୍କ ଭିତରେ ନାରଦ ଚରିତ୍ର କିନ୍ତୁ ନାରଜ ଉପରେ ପଡ଼ିଛି। ବ୍ୟାଧ ଭଳିଆ ଲୋକ ଦେଖୁଛ ହରିନାମ ଭଜନ କଲେ, ସେ ବ୍ୟାଧ ଭଳିଆ ଲୋକ ଯିଏ ଦରମରା କରି ଜୀବକୁ ହତ୍ୟା କରୁଥିଲେ, ନାରଦଙ୍କ ଦଣ୍ଡବତ କରୁଛନ୍ତି, ପିମ୍ପୁଡ଼ି ମାଳ ଅଛି ବୋଲି ସେ ଗାମୁଛାରେ ଝାଡ଼ିକି ଦଣ୍ଡବତ କଲେ, ମହାତ୍ମାଙ୍କ ସଂସ୍ପର୍ଶରେ। ରାଜଦୂତଂ ଉପାଚେଦଂ ଭଗବାନ ପ୍ରୀଣୟନ୍ ମା ବୈଷ୍ଟଦୂତ ଭଦ୍ରଂ ଯଜାମାଗତଂ। ଭଗବାନ ଶ୍ରୀକୃଷ୍ଣ ଗୀରା ମଧୁର ବାକ୍ୟେନ ରାଜଦୂତଂ ରାଜ୍ଞଂ ବାର୍ତ୍ତାଭଂ ଜନଂ ପ୍ରିଣୟନ୍ ପ୍ରକୃଷ୍ଟଂ ସିଂହ ଆମକୁ ରକ୍ଷା କରିବେ। ରାଜାମାନଙ୍କରେ ଦୂତ ଆସିଛନ୍ତି, ରାଜାମାନଙ୍କର ପ୍ରାର୍ଥନାକୁ ସେ ଉପସ୍ଥାପନ କଲେ ସଭାରେ, ଠାକୁରଜୀ ବର୍ତ୍ତମାନ ପ୍ରସନ୍ନ ହେଇକି ତାଙ୍କୁ କ'ଣ କରୁଛନ୍ତି, ସନ୍ତୁଷ୍ଟ ହେଇକି ମଧୁର ବାକ୍ୟ, ହେ ଦୂତ ମା ଭୈଷ୍ଟ ଚିନ୍ତା କର ନାହିଁ, ଦୁଃଖ ମିନ୍ସ ଭୟ କର ନାହିଁ, ଜୁଙ୍ଗ ଭୀତା ନ ଭବତ, ତୁମ୍ଭେମାନେ ଭୟ କର ନାହିଁ, କାହିଁକି ନା ବଜୁସ୍ମାକଂ ଭଦ୍ରଂ ମଙ୍ଗଲମ ଅସ୍ତୁ ଅହଂ ମାଧଂ ଜରାସନ୍ଧଂ ଘାତୟିଷ୍ୟାମି ନିହତଂ କରିଅସ୍ୟାମି। ତୁମମାନଙ୍କର ମଙ୍ଗଳ ଉଚିତ ରୂପରେ ସେ ବଦ୍ଧ କରିବି, ଠାକୁରଜୀ ଆଶ୍ୱାସନା ଦେଲେ। ଭଗବାନ ଶ୍ରୀକୃଷ୍ଣ ମଧୁର ବାକ୍ୟରେ ରାଜାଗଣକୁ ପ୍ରେରିତ ରାଜାଗଣଙ୍କ ଦ୍ୱାରା ପ୍ରେରିତ ଦୂତକୁ ଉପ୍ରୀତ କରି ଏହି ରୂପ କହିଲେ, ହେ ଦୂତ ତୁମେ ଭୀତ ହୁଅ ନାହିଁ, ତୁମମାନେ ଭୀତ ହୁଏ ନାହିଁ, ତୁମମାନଙ୍କର ମଙ୍ଗଳ ହଉ, ମୁଁ ଜରାସନ୍ଧର ହନନ କାର୍ଯ୍ୟ ସମ୍ପାଦନ କ
করাইব। এই প্রকার ঠাকুরজি মধুর বাক্য রাখবে, তার অর্থ শরণাগত যেমান না, শরণাগত মানকর ভগবান রক্ষা করতে। মনে পড়ত যেতবে রাজা মানে প্রথমে প্রার্থনা করছেন, বহু শ্লোকের প্রার্থনা করছেন, প্রথম শ্লোক সেমানে কইতলে হে শ্রীকৃষ্ণ আমি জানিছু আপনার ভক্তিবশ পুরুষ, কিন্তু আমি ভক্তি কামনা করু না মহারাজ, আমি মুক্তি চাহছু। না কইলে ভুল কইলে, সে কিন্তু আমি আপনার বিষয়ে সম্যক রূপে জাঁপারিনু, আপনার প্রভাব, আপনার শৌর্য, আপনার বীর্য, আপনার মহিমা বিভূতি আমি কিছু জাঁনু। আমি জাঁচু ভক্ত মানে আপনার ভক্তি কামনা করতে, কিন্তু আমি ভক্তি কামনা করুনু, আমি মুক্তি চাহছু। কোণ পাই সেইপা শরণাগতি, আমি এত শুনেছ আপনার হচ্ছেন শরণাগত রক্ষক, আপনার প্রপন্ন ভয় ভঞ্জন কুয়াগলা, শরণাগত মানুষ ভয়কে আপনার দূরীভূত করতে। এই যে আপনার মহদ্য গুণ না, এই গুণ প্রতি আমি আকর্ষিত হয়েছু, অপূর্ণ বিশ্বাস সহ আমি শরণাগত হয়েছু, হে শরণ্য বর্তমান আপনার আমি রক্ষা করতু, মুক্তি দিও। এই প্রকার তাঁর পূর্ণ বিশ্বাস লা, যদি ঠাকুরজি পাখে যদি কার পূর্ণ বিশ্বাস হয়েছে এই প্রকার সদ্বুদ্ধি আসবে। এই হচ্ছে ভক্ত রাজা মানুষ প্রার্থনা। শুদ্ধ ভক্তর বিচার কোণ, যদি কোণী ভক্ত কু যদি বন্দী বি করা যায়, সে বন্দী মুক্ত করবে বলে কে প্রার্থনা করব না। গোটে ভক্তর লক্ষণ শুদ্ধ ভক্ত যে সে প্রত্যেক পরিস্থিতি নিজের দুঃখ হোক সুখ হোক প্রাক্তন কর্মকে ভোগ করা প্রস্তুত, সে সবুলে গোটাই কামনা করি প্রভু যেমি তোমার অহেতুক কৃপা প্রতি অহেতুক ভক্তি চরণে হোক তোমার অহেতুক ভক্তি হৃদয় জাগে অনুক্ষণ হৃদয় ভিতরে যেমন আমার অহেতুক ভক্তি জাগ্রত হোক আপনার চরণে আমার সবুলে মতি রয়ে থাকে। এই প্রার্থনা করতে ভক্ত মানে, ভক্ত কেবে নিজের সুখ দুঃখ পাই প্রার্থনা করে না। ভক্তর লক্ষণ যে নির্মল ভক্ত, যে শুদ্ধ ভক্ত, মিশ্র ভক্ত মানে কথা অলগা। আমি দেখি যেতে ভাগবত বর্ণনা করি, যেতে সব শুদ্ধ ভক্ত মানুষ জীবন পরিচর্যা করা, কেই কেবে নিজের ইন্দ্রিয় সুখ পাই প্রার্থনা করে না, কেই কেবে নিজের শারীরিক পারিবারিক সামাজিক লৌকিক জাগতিক কিছু প্রার্থনা করে, সবুলে সেমান একমাত্র প্রার্থনা ভগবান প্রসন্নতা, ঠাকুরজি প্রসন্নতা। ঠাকুরজি প্রসন্নতা জয়দেবজি দুষ্ট মানে তাঁর হাত গোড় কাটি পকাই দেলে খাত ভিতরে খন্ডিয়া করে দেলে পুরা, চরিত্র বহুত লম্বা, সে গর্ত ভিতরে পড়ি জয়দেবজি জয় জগন্নাথ করে খুশি হচ্ছেন, ব্যাস সরকার মতো কষ্ট লাগুলো আপনার সে প্রকার খন্ডিয়া হাত দেখি দেখি, আজ আপনার মতো বড় কৃপা কলে মতো সে স্বরূপ দিয়ে দেলে, বহু বড়িয়া করছেন, আজ খুশির সহিত কইপারছি মুই আপনার প্রকৃত ভক্ত, মানে ভক্তর কামনা কিন্তু দেখ কষ্ট পাইছেন, এতে মতো সমুচিত শাস্তি দিয়েছেন ঠিক আছে, কিন্তু এত কৃপা মো প্রতি আপনার স্বরূপ হি মতো প্রদান কলে, খুশির নাচছেন সে ভিতরে গড়ুছেন। অবশ্য পরে ঠাকুরজি তা প্রকট করে দেলে হাত গুড়ো, কিন্তু ভক্ত হাত গুড় কটিগুলো জয়দেবজিঙ্কর তথাপি কোচেন আপনার বর্তমান আপনার মো মনটা দুঃখ রহব না, কেন আপনার এই অবস্থায় দেখুলি। অবশ্য জয়দেবঙ্ক ভজন দর্শনটা সেমতি নথিলা, যে গীত গোবিন্দ রচয়িতা যে স্বয়ং কৃষ্ণ রূপে দেখুলে লীলা তো অলগা প্রকার, যে শিক্ষা দেওয়া এসব গুড়া লীলা করছেন, সে জয়দেবজি জগন্নাথ কৃষ্ণ রূপে দর্শন করছেন প্রায়, তাঁর গীত গোবিন্দ অদ্ভুত সারা বিশ্বের ব্রহ্মাণ্ডের অনবদ্য অবদান। হরদাস ঠাকুর প্রহার করলা 22 বাজারে,
ସେ କହୁଛନ୍ତି ପ୍ରଭୁ ବାଇଶ ବଜାର କାହିଁକି ମୋତେ ସାରା ବ୍ରହ୍ମାଣ୍ଡର ବଜାର ମଧ୍ୟ ଯଦି ପ୍ରହାର କରିବେ ତାହେଲେ ବି ସମୁଚିତ ହେବନି। କାହିଁକି ନା ମୁଁ ସବୁ କୁସଙ୍ଗ ରହିଛି, ମିଳିତମାନଙ୍କ ସଂସ୍ପର୍ଶରେ ଆସିଛି। ଆଉ ଦ୍ୱିତୀୟ କଥା, ମୋତେ ପ୍ରହାର କରିବେ ଏମାନେ ଯେଉଁ ହରିବୋଲ ହରିବୋଲ କରୁଛନ୍ତି, ଯବାନମାନଙ୍କ ମୁଖରେ ଯେଉଁ ହରିନାମ ଉଚ୍ଚାରଣ ହେଉଛି, ତେଣୁକରି ମୋତେ ସବୁଠି ପ୍ରହାର କର, କିଛି ଅସୁବିଧା ନାହିଁ। ସେ ମୁକ୍ତି ଚାହିଁନାହାନ୍ତି ପ୍ରହାର, ସନାତନଙ୍କୁ ସେ ମୁକ୍ତି ହେବା ପାଇଁ ଚାହିଁନଥିଲେ, ରୂପ ସାହେବ ତାଙ୍କୁ ପ୍ରେରଣା ଦେଲେ, ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଚାହିଁଲେ ଜେଲରୁ ମୁକ୍ତି ହେବା ପାଇଁ। ଅବଶ୍ୟ ଭଗବତ ସାକ୍ଷାତକାର କରିବା ପାଇଁ, ଭଗବତ ପ୍ରେମ ପାଇବା ପାଇଁ ଅନ୍ୟ ଯେତେ ସବୁ ଦୁଃଖକୁ ଦୂର କରିବା ପାଇଁ ପ୍ରୟାସ କରେ, ଜଣେ ଯଦି ଭଗବାନଙ୍କର ଭଜନ କରିବା ପାଇଁ ଯିବ ସେ ତ କିଛି ଛାଡ଼ିବାକୁ ପଡ଼ିବ ନା, ନିଜେ ଚେଷ୍ଟା କରିବା ଦରକାର ସେଇଠି। କିନ୍ତୁ ଭଗବାନଙ୍କର ଭଜନ କରିସାରିଲା ପରେ ନିଜର ସୁଖ ପାଇଁ କିଛି କାମନା କରିବା ଦରକାର ନାହିଁ, ଏ ହେଉଛି ସିଦ୍ଧାନ୍ତ। ଭଗବାନଙ୍କ ପ୍ରୀତି ପାଇଁ ନିଜ ସୁଖ ତ୍ୟାଗ, କିନ୍ତୁ ନିଜ ସୁଖ ପାଇଁ ଭଗବାନଙ୍କୁ ତ୍ୟାଗ ଏ ସିଦ୍ଧାନ୍ତ ନାହିଁ, ଓଡ଼ିଆ ସିଦ୍ଧାନ୍ତ ନାହିଁ। ମହାପୁରୁଷ ଶୋଇଛନ୍ତି ଗମ୍ଭୀରାରେ, ଏକ ମହା ଗମ୍ଭୀରା ସେବ ଗୋବିନ୍ଦ ଗଲେ, ମହାପ୍ରଭୁ ଉଠୁନାହାନ୍ତି, ଡାକିଲେ ପ୍ରଭୁ ଉଠନ୍ତୁ, ମହାପ୍ରଭୁ ସେ ବି ବଡ଼ ନଟଖଟିଆ ନା, ସେ ଉଠୁନାହାନ୍ତି ଶୋଇଛନ୍ତି। ଇଏ କ'ଣ କରେ, ତାଙ୍କର ନିୟମ ଥିଲା ମହାପ୍ରଭୁ ପ୍ରସାଦ ସେବନ କରିସାରିଲା ପରେ ସେବକ ଗୋବିନ୍ଦ କ'ଣ କରନ୍ତି, ମହାପ୍ରଭୁ ପଦ ସମ୍ମାନ କରନ୍ତି, ଚରଣ ସମ୍ମାନ କରନ୍ତି, ଚରଣ ସମ୍ମାନ କରିସାରିଲା ପରେ ଇଏ ଯାଇକି ଭୋଜନ କରନ୍ତି। ଏଇ ନିତ୍ୟ ନିୟମ ଥିଲା ଗମ୍ଭୀରାଲୀଳାରେ ଶ୍ରୀମନ୍ତ ମହାପ୍ରଭୁଙ୍କର ତାଙ୍କ ସେବକ ଭିତରେ, ଏ ରୁଟିନ୍ ଥିଲା। ଆମେ ଯେମିତି ହରିନାମ କରିବାର ରୁଟିନ୍, ତାଙ୍କର ସେବାର ସେବାଟା ସେ ପ୍ରକାର ଧର୍ମ ଥିଲା। ସେଦିନ ମହାପ୍ରଭୁ ଅଡ଼ି କରିକି ଗମ୍ଭୀର ମୁହଁରେ ଶୋଇପଡ଼ୁଛନ୍ତି, ଯିବା ପାଇଁ ଗୋଟେ ରାସ୍ତା, ମହାପ୍ରଭୁ ଉଲ୍ଲଂଘନ କରି ଯିବାକୁ ପଡ଼ିବ, କରିବେ କ'ଣ ଗୋବିନ୍ଦଜୀ? ମହାପ୍ରଭୁ ବହୁତ ଡାକିଲେ ସେ ଉଠୁନାହାନ୍ତି, ପ୍ରଭୁ ଉଠନ୍ତୁ, ସେ ଉଠିଲାନି। ଶେଷରେ କ'ଣ କଲେ, ନିଜର ଉତ୍ତିରିଟା ବାହାର କଲେ, ମହାପ୍ରଭୁଙ୍କର ଛାତିରେ ପକାଇଦେଲେ, ତାପରେ ଉଲ୍ଲଂଘନ କରି ଯାଇଛନ୍ତି, ଡେଇଁକି ଯାଇଛନ୍ତି ମହାପ୍ରଭୁ। ଉଲ୍ଲଂଘନ କରିବା କଥା ନୁହେଁ, ବର୍ଣ୍ଣନା କରାଯାଇଛି ମନ୍ଦିରରେ ଝାଡ଼ୁ ବି ଯେଉଁ ଅଛି ମାର୍ଜନୀ ଯାଉ କହିଗଲା, ତାକୁ ବୋଧେ ଉଲ୍ଲଂଘନ କରିବା କଥା ନାହିଁ, କାହିଁକି ସେ ଭଗବାନଙ୍କ ସେବକ, ସିଏ ବି ସେବା କରୁଛି। ଭଗବାନଙ୍କର ସହିତ ସମ୍ବନ୍ଧିତ ପ୍ରତ୍ୟେକଟା ବସ୍ତୁ ଚିନ୍ମୟ, ସେମାନେ ସେବ୍ୟ, ତାଙ୍କୁ ଉଲ୍ଲଂଘନ କରାଯିବନି, ନିୟମ ଏଇଟା। ମାୟାପୁରରେ ଚାଲିଥିଲା ଆମର ସବୁବେଳେ ବୈଷ୍ଣବ ସେବା, ପୂଜ୍ୟପାଦ ବିଷ୍ଣୁ ମହାଜ କହିଥିଲେ ପ୍ରତି ଦ୍ୱାଦଶ ଶୁକ୍ଳ ଦ୍ୱାଦଶରେ ବୈଷ୍ଣବ ସେବା କରେ, ତାଙ୍କରି କୃପାରୁ ବୈଷ୍ଣବ ସେବା ଚାଲିଥିଲା, ଗୁରୁ ମହାଜ ଇଚ୍ଛା ଥିଲା, ବୈଷ୍ଣବ କୃପା କରି ଆସୁଥିଲେ। ସେ ସମୟରେ ଜଣେ ମହାରାଜ ବୃଦ୍ଧ ମହାତ୍ମା ଜଣେ ପ୍ରବଚନ କରୁଛନ୍ତି, ପ୍ରବଚନ ଯେ ହେଉଛି ମାଇକ୍ ଲାଗିଛି, ମାଇକ୍ରେ କଟ୍ଟା ରହିଛି, ମେସିନ୍ ଦୂରରେ ଅଛି, ବର୍ତ୍ତମାନ ଅଛି, ରାସ୍ତାଟା ଥିଲା ସେପଟେ ଆସିବାକୁ ପଡ଼ିବ। ଜଣେ ବୃଦ୍ଧ ମହାତ୍ମା ଆସିଲେ, ଅଟିଗଲେ, ଆସିଲେନି, ସମସ୍ତେ କହିଲେ ଆସୁନାହାନ୍ତି, ସମସ୍ତେ ଯାଉଛନ୍ତି, ମହାରାଜ ଆସୁନ ଆସୁନ, ସିଏ ଆସିଲେନି। ମୁଁ ସେ ମୁଁ ଦୌଡ଼ିଗଲି, ମହାରାଜ କି ହେଲା ଆସୁନ ନା, କହିଲେ ଏଇଟାକେ ବେର୍ କର, ବେର୍ କର, ମାନେ କୋଟ୍ଟା ଯେଉଁ ଲାଗିଛି କୋଟ୍ଟାକୁ ବାହାର କର, କୋଟ୍ଟା ବାହାର କରାଗଲା, ତାପରେ ଆସିଲେ, ତାପରେ ବସିଲେ। କଥା କ'ଣ, ମହାତ୍ମା କଥା କହୁଛନ୍ତି, କଥାଟା ଫ୍ଲୋ ହେଉଛି, ସେଇଟା ବି ଭଗବାନଙ୍କ ସେବାରେ ଲାଗିଛି, ହରି କଥା ଯୋଡ଼ି, ନିତ୍ୟ ହରିର ଆସ୍ଥାନ ସେଇଠି। ତାଙ୍କର ଚିନ୍ତନଟାକେ ଦେଖ, କେତେ ସୁନ୍ଦର ଭାବନାଟା, ଏସବୁ ସୂକ୍ଷ୍ମ ଭାବନା ବାସ୍ତବ, ସେଥିପାଇଁ ସେ କୋଡ଼ ମଧ୍ୟ ସେ ଉଲ୍ଲଂଘନ କଲେନି। ଏଇ ପ୍ରକାର ଦିବ୍ୟ ଭାବନା ସେମାନେ ଅଛନ୍ତି, ଆମର ଅଛି ସେ ନଜର, ସେ ଭାବନା, ଏତେ ସହଜ ରହିଛି ସୂକ୍ଷ୍ମତା। କିନ୍ତୁ ଗୋବିନ୍ଦ ଆଜି କ'ଣ କଲେ, ମହାପ୍ରଭୁ ଉଲ୍ଲଂଘନ କରିଦେଲେ, ମହାପ୍ରଭୁ ଉଲ୍ଲଂଘନ କଲେ, ସେବା କଲେ, ସେବା କରି କରି ରାତି, ପୁରା ରାତି ରାତି ହେଇଗଲାନି, 11:12 ହେଇଗଲାନି ବୋଧେ, ମହାପ୍ରଭୁ ଜାଣି ଜାଣି ଉଠିଲେ। ଆରେ ପଚାରିଲେ, ତୁମେ ଯାଇନ, ଯାଉ ଯାଅ, ଖାଇବ ଯାଅ, ଭୋଜନ କରିବ ଯାଅ, ଏ ଯାଉନାହାନ୍ତି। ଯେତେବେଳେ ବିରକ୍ତି ହେଲେ ମହାପ୍ରଭୁ, ଯାଉନ କାହିଁ ଭୋଜନ କରିବ, ସେତେବେଳେ କହିଲେ, ପ୍ରଭୁ କେମିତି ଯିବି, ଆପଣ ଉଠୁନାହାନ୍ତି, ନାଇଁ ମୁଁ ଉଠିପାରିବିନି, ତୁ କେମିତି ଆସିଥିଲୁ କି, ଯେମିତି ଆସିଥିଲେ ସେମିତି ଯାଅ। ମହାପ୍ରଭୁ ପରୀକ୍ଷା ଦେଖ, ଜଗତକୁ ଶିକ୍ଷା ଦେବ, ତୁମେ ଯେମିତି ଆସିଥିଲ ସେମିତି ଯାଅ। କ୍ଷମା କରି ପ୍ରଭୁ, ମୁଁ ଯାଇପାରିନି, କ'ଣ ପାଇଁ ଆସିଥିଲେ, କ'ଣ ପାଇଁ, ମୁଁ ଆସିଥିଲି ଆପଣଙ୍କ ସେବା ପାଇଁ, ଆପଣ ଉଲ୍ଲଂଘନ କଲି, କିନ୍ତୁ ବର୍ତ୍ତମାନ ଯିବି ନିଜେ ଖାଇବା ପାଇଁ, ଭୋଜନ କରି ଆପଣ ଉଲ୍ଲଂଘନ କରି, ସମ୍ଭବ ନାହିଁ, ମୁଁ ଯିବିନି କେବେ।
ଆପଣଙ୍କ ସେବା ପାଇଁ ମୁଁ ସବୁକିଛି କରିବା ପାଇଁ ପ୍ରସ୍ତୁତ, କିନ୍ତୁ ମୋ ସୁଖ ପାଇଁ ମୁଁ କେବେ ହେଲେ ଆପଣଙ୍କୁ ଉଲ୍ଲଂଘନ କରିପାରିବିନି। ଏହି ହେଉଛି ଗୌଡ଼ିୟ ସିଦ୍ଧାନ୍ତ, ଆକୁ ଯେଉଁମାନେ ପାଳନ କରୁଛନ୍ତି ସେମାନେ କିଛି ପାଉଛନ୍ତି, ସେମାନେ ଭଜନ ରଖ। ଏହି ସିଦ୍ଧାନ୍ତ ଭଗବାନଙ୍କ ପ୍ରୀତି ପାଇଁ ମତ ନିମିତ୍ତଂ କୃତଂ ପାପ ଅପି ଧର୍ମାୟ କଳ୍ପତେ, ମୋର ପ୍ରୀତି ପାଇଁ ତୁମେ ପାପ ବି କର କିନ୍ତୁ ନିଜର ଇନ୍ଦ୍ରିୟ ସୁଖ ପାଇଁ ଧର୍ମ ବି କଲେ ପାପ ହେଇଯିବ। ଭଗବାନଙ୍କ ପ୍ରୀତି ପାଇଁ ପାପ କଲନ୍ତେ ଧର୍ମ, ନିଜର ପ୍ରୀତି ପାଇଁ ଧର୍ମ କଲନ୍ତେ ପାପ। ଏହି ହେଉଛି କଟ୍ଟରପନ୍ଥୀ ସିଦ୍ଧାନ୍ତ। ଏହି ହେଉଛି ଆମର ବିଚାରଧାରା। ଠାକୁରଜୀ ଦୂତଙ୍କୁ ଅଭୟ ପ୍ରଦାନ କରିଛନ୍ତି, ଯା ଶରଣାଗତ ଭକ୍ତକୁ ଭଗବାନ ରକ୍ଷା କରନ୍ତି। ଭକ୍ତର ଭଗବାନଙ୍କ ସ୍ୱଭାବ ଏଇଟା, ତାଙ୍କ ଲକ୍ଷଣ ଏଇଟା। ଆମେ ଯାହାଙ୍କର ଭଜନ କରୁଛେ, ଯାହାଙ୍କ ପାଖରେ ଶରଣାଗତ ହେଇଛେ, ଯାହାଙ୍କ ପାଇଁ ସବୁ ଛାଡ଼ିକି ଆମେ ଆସିଛେ, ତାଙ୍କ ବିଷୟରେ ପ୍ରକୃତିର ହୃଦବୋଧ ହେବା ଦରକାର। ସେ କେତେ ସୁନ୍ଦର, କି ପ୍ରକାର ତାଙ୍କର ସ୍ୱଭାବ, କେମିତି ସେ ରକ୍ଷା କରୁଛନ୍ତି, ଭକ୍ତ ପ୍ରତି ତାଙ୍କର ବାତ୍ସଲ୍ୟତା କେତେ, ତାଙ୍କର କରୁଣା କି ପ୍ରକାର, ଏଇଟା ଅନୁଭବ ନକଲା ପର୍ଯ୍ୟନ୍ତ, ହୃଦବୋଧ ନେଲା ପର୍ଯ୍ୟନ୍ତ ଆମର ଭଜନରେ ସ୍ଥିରତା ଆସିବନି। ନାରଦଙ୍କର ମତି ସ୍ଥିର କାହିଁକି ହେଇଗଲା, ଚିତ୍ତ ବିଶୃଙ୍ଖଳିତ କାହିଁକି ହେଇନି, କାହିଁକିନା ସେ ପ୍ରକୃତିରେ ହଜମ କରିଛନ୍ତି ଠାକୁରଜୀଙ୍କୁ। ସେ ରୁମ ରୁମରେ ସେ ଅନୁଭବ କରୁଛନ୍ତି ଭଗବାନଙ୍କର କରୁଣାକୁ, ତାଙ୍କରି କୃପାକୁ। ଆମର ତ ଶେଷ ପ୍ରକାର ସଂସ୍କାର ନାହିଁ, ତଥାପି ଆମେ ଗୁରୁବାରକୁ ଚେଷ୍ଟା କରୁଛେ, ଭଜନ କରୁଛେ। ଧୀରେ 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 ଯଦି ଆମେ ତାଙ୍କରି କଥା ଶୁଣିବା, କୀର୍ତ୍ତନ କରିବା, ଜପ କରିବା, ସେବା କରିବା, ସତ୍ସଙ୍ଗ କରିବା, ଦେଖିବ ଧୀରେ ଧୀରେ ସମୟ ସାପେକ୍ଷ, ଏଇଟା ସାଧନ ସାପେକ୍ଷ, କୃପା ସାପେକ୍ଷ ସେ ସ୍ଥିତି ଆସିଯିବ। ଆରେ ମହାତ୍ମାନେ କ'ଣ ନ କରୁଛନ୍ତି ଆମେ ଜୀବନରେ ଦେଖିବା। ଆଚ୍ଛା, ଆସନ୍ତାକାଲିଠୁ ତ ଆଉ ଝୁଲଣ ହବ, ଝୁଲନ ଝୁଲନ କୀର୍ତ୍ତନ କରିବା, କାଲିଠୁ ସାମ୍ନା ଗେଟ୍ ବନ୍ଦ ହେଇଯିବ, ପଛପଟେ ଆସିବେ, ଲାଇଟ୍ ଲଗେଇ ଆସିବେ, ଏଠି ମାସ୍କ ପିନ୍ଧିବେ ଆସିବେ, ମାନେ ଆମର ଭକ୍ତମାନଙ୍କ ପାଇଁ ହଟ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ବସିବା, ଝୁଲଣ କରିବା। ଝୁଲଣ ପରେ ବି ଜନ୍ମାଷ୍ଟମୀ ଭିତରେ ସାତ ଦିନ ଭାଗବତ କଥା ହେଉଥିଲା, ଯେମିତି ହେଉଥିଲା ସେମିତି କରିବା। ଯେତିକି ଆମର ଯେତିକି ପାଞ୍ଚ ଦଶ ଯେତିକି ଭକ୍ତ ରହିବେ, ଯିଏ କାହାକୁ ତ ସ୍ୱାଗତ ନାହିଁ, ଆମର ଭକ୍ତମାନେ ଯେମିତି ଯେଉଁ ପ୍ରକାର ନିୟମଟା ବିଧାନଟା ଆମେ କରିବା, କିନ୍ତୁ ମାସ୍କ ପିନ୍ଧି ଆସିବେ ହେଲା। କାଲିଠୁ ମେନ୍ ଗେଟ୍ ନନ୍ଦୋତ୍ସବ ପର୍ଯ୍ୟନ୍ତ ବନ୍ଦ, ପଛପଟ ରାସ୍ତା ଖୋଲାଯିବ, ବଲ୍ବ ଲଗାଇବା। ଯଦି କିଏ ଅଭିମାନରେ ଆସିବନି, ପଛପଟେ ବୁଲିଯିବ, ତାଙ୍କୁ କୋଟି କୋଟି ପ୍ରଣାମ, ଭଲରେ ରୁହନ୍ତୁ ଭଗବାନ, ତାଙ୍କର ଭଲ ରଖନ୍ତୁ। କିନ୍ତୁ ପରିସ୍ଥିତି ସହିତ, କାହିଁକିନା ଯା ପୁଅକୁ ସାପ କାମୁଡ଼େ ତା ମା କୁଟା ଦେଖି ଦୌଡ଼ି ଦେଖିଲୁ ତ ଡେଇଁବ। ଥରେ ଧକ୍କା ଖାଇଛେ ଆମେ, ବାରମ୍ବାର ଆଉ ଧକ୍କା ଖାଇବା ପାଇଁ ଚାହୁଁନି। ସେତେବେଳେ ଫନି ରକ୍ଷା କରିଦେଲେ ଆମକୁ, ହନି ହେଇଗଲା ଫନି ଆମ ପାଇଁ, ଏଥର କେହି ପିଠିରେ ପଡ଼ିବେନି, ତେଣୁ ଆମେ ସେ ଭୁଲ କରିବାନି। ଯେତିକି ସରକାର ଗାଇଡ଼ଲାଇନ୍ ମାନିବା ନା କ'ଣ, ମାସ୍କ ପରିଧାନ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା, ବାସ୍ ଆମେ ଆମର କର୍ତ୍ତବ୍ୟ କରିବା। ଇଏ ହେଲା, ଏତିକି କଲେ ଆମେ ସେଭ୍ ହେଇଯିବା, ଦରକାର ଏଇଟା ଦରକାର, ବନ୍ଦ କରିବା ନା ଆମ ଅନୁଷ୍ଠାନ, ଏତିକି କଲେ ଭଲ। ସମସ୍ତେ ଗୁରୁଡ଼ି ବେକରେ ମାସ୍କ ପିନ୍ଧିବ କାଲିଠୁ ହେଲା, ସେମାନେ ପଚାରିପାରନ୍ତୁ ନା, ତୁମମାନେ କାହିଁ ପିନ୍ଧୁନ ମହାଜନେ ବାବାଜୀମାନେ, ସେମାନେ ଆମେ କାହିଁ ପିନ୍ଧିବୁ, ପ୍ରଶ୍ନ କରିଦେଇପାରନ୍ତି। କିନ୍ତୁ ସେମାନେ ଯେ ବାହାରୁ ଆସୁଛନ୍ତି, ଆମେ ଯେ ଭିତରେ ଅଛେ, ଏ ଆର୍ଗୁମେଣ୍ଟ ତ ଠିକ୍ ନୁହେଁ। ତେଣୁ ନିୟମଟା ସମସ୍ତଙ୍କ ପାଇଁ, ଆମେ ବି ଗୋଟେ ବେକର ଲଗେଇ ଦେଇଥାଏ, ପିନ୍ଧିବା ଦରକାର ପିନ୍ଧିବା କଥା, ଖାଲି କହିହେବନି ନା, କେତେବେଳେ କାହା ଭିତରୁ ଭାଇରସ୍ ଆସିଯିବ, ଭାଇ ପଶିଗଲେ ଗୋଟେ ହଇରାଣ ଆଉଥରେ ଯାଏ କରୋନା। କାଲି ଗୋଟେ ପାଞ୍ଚ ବର୍ଷର ପିଲା ଗୋଟେ ମରିଯାଇଛି, ପେପର ବାହାରିଛି, ପାଞ୍ଚ ବର୍ଷର ବାଳଗୁଡ଼ା ବି ପଳେଇଲା। ହଉ ଛାଡ଼ନ୍ତୁ ଏସବୁ, ଭଗବାନଙ୍କ ଇଚ୍ଛା ଯାହା ବି ହେଉଛି।
ଆଚ୍ଛା ଭାଗବତ କଥା ଯଦି ମୁଁ କହିବି ମାର୍କ୍ସ ବିନ୍ଦୁ କହିହେବନି, ଏ ବି ଗୋଟେ ବଡ଼ ଚିନ୍ତା ଟେନସନ୍ ଗୋଟେ ନା କ'ଣ ମନ୍ତ୍ରୀମାନେ କହୁଛନ୍ତି ପିନ୍ଧିକି କହୁଛନ୍ତି ଯେ ଠିକ୍ ଲାଗୁନି ଶୁଣିବା ପାଇଁ ବାଜୁ କେମିତି କରିବା ମହାରାଜ ଟିକେ ଥୋଡ଼ିବା ରଖିଦେଇଥିବା ଜଷ୍ଟ କହିବା ଦରକାର ଆମେ ତ ଦୂରେଇ ରୁହେ ନା ସରକାର କହିଛନ୍ତି କେତେ 2 ମିଟର ଜଣେ ବ୍ୟାସ ଆସନରେ ବସିବ ମାନେ 5 ମିଟର ଡିଷ୍ଟାନ୍ସ ରହୁଛି ବାହାରୁ ଯେତେ ଭଲ ଏକାଦଶୀ କାଲିଠୁ ଆରମ୍ଭ ପାନ୍ଦରେ ପାଞ୍ଚଟା ବେଶ ହେବ ନା ପାଞ୍ଚଟା ବେଶ ଶୃଙ୍ଗାରର ପୁରା ଯେତେଟା ନିୟମ ପାଞ୍ଚଟା ଯେ ନିୟମ ଅଛନ୍ତି ଭାଗବତ କଥା କହିବା ନା ଗୌର କଥା ଗୌର କଥା ଗୌର କଥା କହିବା ଗୌର କଥା କହିବା ଗୌରାଙ୍ଗ ମହାପ୍ରଭୁ କଥା ଅବଶ୍ୟ ମୁଁ କିଏ କହିନି ଚେଷ୍ଟା କରିବା ଗୁରୁଦେବଙ୍କୁ ଡାକିକିରି ବହି ଦେଖିକି କହିବା ଆଉ ଭଲ ଗୌର କଥା ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ଲାଗିବ ଗତ ଥର ବଢ଼ିଆ ହେଇଥିଲା ଗୋପୀ ଗୀତ ଚାଲିଥିଲା ଡେକୋରେସନ୍ ହେଇଥିଲା ବଢ଼ିଆ ବଢ଼ିଆ ଚାଲିଥିଲା ଗତ ବର୍ଷ କାଁ ଏ ବର୍ଷ କିଛି ନାହିଁ ଚାଲ କୀର୍ତ୍ତନ କରିବା ଭାବେ ଆଜି ଏତିକି ଗୌର କଥା ମହାରାଜ ହଉ ଅନୁମତି ନେଇ କରିବାକୁ ପଡ଼ିବ ନା ବୈଷ୍ଣବମାନଙ୍କର ଆଉ କ'ଣ ଠାକୁରଜୀ ଦ୍ୱାରକାରୁ ଗଲେ ହସ୍ତିନାପୁର ଇନ୍ଦ୍ରପ୍ରସ୍ଥ ସମସ୍ତଙ୍କର ଅନୁମତି ନେଇଛନ୍ତି ଆମେ ଗୋଟେ ଇଏ ଭୌତିକ ଜଗତରୁ ଗୋଟେ ଚିଜ୍ ଜଗତରେ ପ୍ରବେଶ କରିବା ହରିକଥା ମାଧ୍ୟମରେ ଗୌରାଙ୍ଗ ମହାପ୍ରଭୁ କଥା ମାଧ୍ୟମରେ ବୈଷ୍ଣବ ଆଦେଶ ନେବ କି ଆଦେଶ ନେବାକୁ ପଡ଼ିବ ଏଇଟା ସିଷ୍ଟମ୍ ଏଇଟା ଏଇଟା ଛୋଟ ବଡ଼ ସମସ୍ତଙ୍କର ଆଦେଶ ନେଇକି ଯିବାକୁ ପଡ଼ିବ ମୁଁ ତ ଭାଗବତ ପେଣ୍ଡଗଲେ ସନ୍ତୋଷରୁ ଜୁହାରି ହେଇଯାଉଥିବାର ସତରେ ପଚାର ତୁମେ କିଏ ଦେଖିଥିବ ନ ଦେଖିଥିବ ଜଣେ ଅଛନ୍ତି ତାଙ୍କୁ ଜୁହାରି ପ୍ରଣୟ କରି ଯାଉଥିବାର ଜଣେ ବୈଷ୍ଣବ ଅଛନ୍ତି ଗୋଟେ ଗୁରୁ ଭାଇ ଗୋଟେ ଆଉ ତ କେହି ନଥିଲେ ଗୁରୁ ଭାଇମାନେ ସେ ଜଣେ ନାତି ଆଗେ ଥିଲେ ଆଉ କିଏ ତ ନଥିଲେ ମହାରାଜ ତ ଭଜନ ଲାଳସା ଗ୍ରନ୍ଥ ପରିଚୟ ଭକ୍ତି ଠାକୁରଙ୍କର ଶରଣାଗତି କୀର୍ତ୍ତନ ସମୂହର ଶେଷ ବିଭାଗରେ ଶ୍ରୀ ଭକ୍ତି ଠାକୁର ଭଜନ ଲାଳସା ରୂପକ 13 କୀର୍ତ୍ତନ ସିଦ୍ଧି ଲାଳସା ନାମକ 3 କୀର୍ତ୍ତନ ତଥା ବିଜ୍ଞତି ଏବଂ ନାମ ମାଧ୍ୟମ କୀର୍ତ୍ତନ ଗୁଡ଼ିକ ରଚନା କରିଛନ୍ତି ଏ ଯେ ଭଜନ ଲାଳସାରେ 13 କୀର୍ତ୍ତନ କରିଛନ୍ତି ଭକ୍ତି ଠାକୁର ଏ ଭଜନ ଲାଳସାର ପ୍ରାୟତଃ କୀର୍ତ୍ତନ ଶ୍ରୀ ରୂପ ଗୋସ୍ୱାଇଙ୍କର ଦ୍ୱାରା ରଚନା କରାଯାଇଥିବା ଉପଦେଶାମୃତ ନାମକ ଶ୍ଳୋକ ସମ୍ମୁଖ ଅବଲମ୍ବନ କରି ଶ୍ରୀ ଭକ୍ତି ଠାକୁରଙ୍କ ଦ୍ୱାରା ରଚନା କରାଯାଇଛି ରୂପ ଗୋସ୍ୱାଇଁ ପା ଯେଉଁ ଉପଦେଶାମୃତ ଲେଖିଛନ୍ତି ସେ ଉପଦେଶାମୃତର ଶ୍ଳୋକର ଆକ୍ଷରିକ ଅର୍ଥକୁ ଭକ୍ତି ଠାକୁର ଗୀତ ମାଧ୍ୟମରେ କୀର୍ତ୍ତନ ମାଧ୍ୟମରେ କରିଛନ୍ତି ପ୍ରକାଶ କରିଛନ୍ତି ଏଥିରେ 6 ପ୍ରକାରର ବେଗର ଦମନ 6 ପ୍ରକାର ଦୋଷର ଶୋଧନ 6 ପ୍ରକାର ଗୁଣର ଅବଲମ୍ବନ 6 ପ୍ରକାର ସତ୍ସଙ୍ଗର ପ୍ରାର୍ଥନା କରିବାର ଶିକ୍ଷା ଦିଆଯାଇଛି ବାଚ ବେଗଂ ମନସା କ୍ରୋଧ ବେଗଂ ଜୁହା ବେଗଂ ଉଦର ଉପସ୍ଥ ବେଗଂ ଏତାନ୍ ବେଗାଞ୍ଜ ବିଷୟୁତ ଦେହର ପୃଥିବୀ ମାଂସ ଶିଷ୍ୟା ଉତ୍ସାହ ନିଶ୍ଚା ଦେହ ତତ୍କ୍ରମ ଏସବୁ ଯେଉଁ କୁହାଗଲା ଅତ୍ୟାହାର ପ୍ରୟାସ ଏସବୁ ଶ୍ଳୋକ ଅଛି ତାର ଅର୍ଥ ସବୁ ବର୍ଣ୍ଣନା କରାଯାଇଛି ଗୀତ ମାଧ୍ୟମରେ ଏହା ବ୍ୟତୀତ ଆଉ କ'ଣ ଅଛି ଏଥିରେ କନିଷ୍ଠ ମଧ୍ୟ ଉତ୍ତମ ଅଧିକାର ଯୁକ୍ତ ବୈଷ୍ଣବମାନଙ୍କର ସ୍ତରର ବର୍ଣ୍ଣନା ଦିଆଯାଇଛି ଉତ୍ତମ ବୈଷ୍ଣବ କିଏ ମଧ୍ୟମ ବୈଷ୍ଣବ କିଏ କନିଷ୍ଠ ବୈଷ୍ଣବ କିଏ ତାର ବର୍ଣ୍ଣନା ବି ଗୀତ ମାଧ୍ୟମରେ ଭକ୍ତି ଠାକୁର ଜଣାଇଛନ୍ତି ଶ୍ରୀ ଭକ୍ତି ଠାକୁର ପାଠକମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ
वैष्णव भगवान वैभव अटंती से अप्राकृत तत्व अटंती ये शिक्षा दौरान वैष्णव जो मैंने भगवान वैभव विभूतिर प्रकाश से मैंने भगवान वैभव ये अप्राकृत तत्व मैंने भगवान भक्त जन अप्राकृत तत्व आहरी मध्य नामर महात्म्य एवं नाम अपराध वर्णना करा जाइछि या पर से रागानुगा अर्थ रूप सनातन आदि गोसाई मानकर भली नित्य सिद्ध रागात्मिका ब्रजवासी मानकर अनुगत्य स्वीकार करी निखिल काल अप्राकृत मानस रे ब्रजवास करी कृष्ण नाम रूप गुणला रे रुचि रहिया पई विनती करछन्ति इ जे 13टा भजन लाल से कीर्तन ना अद्भुत कीर्तन तापर सिद्धिलालसा नाम रे 3टा कीर्तन करछन्ति विज्ञप्ति रे नाम महात्म्य एई प्रकार भक्ति ठाकुर कीर्तन रो आमे आस्वादन करिया शेषरे कथा शेषरे भजन लालसर अंतिम प्रांत श्री भक्ति ठाकुर गौड़ वनर अंतर्गत गोदरूम को अभिन्न ब्रजधाम रूप से प्रदर्शन एवं उपलब्धि करिसेंती गौर सुंदरंकर बिहार क्षेत्र श्री नवदीप धाम रे वास करिया भी प्रार्थना करिसेंती हरि हे प्रपंचे पड़िया अगति होइया ना देखी उपाय आर प्रपंचे पड़िया प्रपंचे पड़िया अगति होइया ना देखी उपाय आर अगति रगति चरणे शरण अगति रगति चरण शरण तोमाय करीन सार प्रपंचे पड़िया गति हैया न देखी उपाय कर्म ज्ञान किछ नाई मोर साधन भजन नाई तुमि कृपामय अमित कंगाल अरे तुमि कृपामय अमित कंगाल अहे तुकी कृपाताई वाक्य मन बेग क्रोध जिहा बेग उदर उपस्त बेग नमार वाक्य मन बेग क्रोध जिहा बेग उदर उपस्त बेग मिलिया ए सब संसारे भसए मिलिया ए सब संसारे भसए दीते छे परमोद वेग
जीतेछे प्रमोद वेग प्रपंचे पड़िया अगति हैया ना देखी उपाय हर अनेको जतने से सब दमने छड़ी अच्छी आशा अनेक जतने से सब दमने छड़ी अच्छी आशा आमी अनथेर ना डाकित बना अनाथेर ना डाकित बनाम एखन भरसा तुमी अनाथेर ना प्रपंचे पड़िया अगति हैया ना देखी उपाय आर अगति रगति चरणे शरण प्रभु अगति रगति चरण शरण तोमाय करिनु सार हरि हे प्रपंच पड़िया अगति हैया ना देखी उपाय आर এই পদশীল রূপ গোসাইঙ্ক দ্বারা সৃষ্ট উপদেশ সমৃত প্রথম শ্লোক উপরে আধারিত এই ভৌম প্রপঞ্চরে পতিত হয়ে গতিহীন হয়ে মতো এবে কোণী উপায় দেখা যাও না আপনার শ্রীকৃষ্ণ গতিহীন ব্যক্তির একমাত্র ভরসা অটান্তি আপনার সারবস্তু বলে জাঁ আপনার চরণ কমল শরণ নেছি প্রপঞ্চে পড়িয়া গতি হুয়ে না দেখে উপায় আর কোচি মর কৌশি গতি নাই মহারাজ কৌশি উপায় দেখি পাৰ নাই নিজ সংসার গতি নহয় প্রপঞ্চরে পড়িছি না পতিত হয়েছি তেমন হে অবতীর গতি আপনার চরণে শরণ নেছি বা আপনি সারবস্তু বলে গ্রহণ করি শরণাগত হয়েছি কর্ম জ্ঞান কিছু নাই মর সাধন ভজন নাই তুমি কৃপাময় আমি তো কাঙ্গাল অহিতে কৃপা চাই কে মোর কর্ম করিয়ার শক্তি নাই জ্ঞান লাভ করিয়ার ক্ষমতা নাই সত্য সাধনা শুদ্ধ ভজন করিয়ার কোণী যোগ্যতা নাই আপনার কৃপাময় অটন্তি মু দীনহীন কেবল আপনার কৃপা আশা করছি কেবল আপনার কৃপা হি দরকার প্রভু কর্মের কোণী শক্তি নাই কি জ্ঞানের ক্ষমতা নাই কি কোণ শুদ্ধ ভজন কোণী যোগ্যতা নাই কৃপা হি দরকার বাস কিন্তু না দীনহীন তাপরে কে বাক্য মনোবেগ ক্রোধ জিহ্বা বেগ উদর উপস্থ বেগ মিলিয়া এসব সংসারে ভাষায় দিতেছে পরম উদ্বেগ এই ছটা বড় মারাত্মক যে সংসার বারম্বার আসছে আর আসন্তা পরবর্তী সংসার প্রস্তুত হওয়া কোণ কোণ বাক্য এবং মনর বেগ ভগবান বাক্য দিয়েছেন জিহ্বা দিয়েছেন আমার জিহ্বা উপরে কোণী সংযমতা নাই জিহ্বা উপরে কোণী নিয়ন্ত্রণ নাই যাহা আসলে তাহা কই দেছে যাহা পাটি বাহারা কিন্তু বাক্যর বেগ সংযম করি কথাই সব নষ্ট করছি আজ্ঞা
ଆପଣ ବଢ଼ିଆ ବଢ଼ିଆ ମଧୁର ମଧୁର କଥା କହି ସମ୍ପର୍କ ବଢ଼ିଆ ରହିବ। ସେଇ ମଧୁର କଥା ଟିକେ ତିକ୍ତ ହେଇ କରିଦେ, ଘାଡ଼ ହେଇ କହିଦେ, ସେଟା ସମ୍ପର୍କ ବିଚ୍ଛିନ୍ନ ହେଇଗଲା। ବାକ୍ୟ ସେ ପ୍ରକାର, ବାକ୍ୟର ବେଗ ନାହିଁ, ବାକ୍ୟ ବେଗ ହେଉ କିନ୍ତୁ ଭଗବତ ନାମ ଯଦି କରିବା ଯାହା ବି ହେଉ। ବାକ୍ୟ ମନର ବେଗ, ମନକୁ ଦେଇଛନ୍ତି ଠାକୁରଜୀ ବଡ଼ ମହାରାତ୍ମ ସିଏ। ଏ ମନକୁ ଜଗତକୁ କଣ୍ଟ୍ରୋଲ କରିଦେବ। ଅର୍ଜୁନ କହିଲେ ପ୍ରଭୁ ମୁଁ ପବନର ଗତି ଅବରୋଧ କରିଦେଇପାରେ କିନ୍ତୁ ମନର ବେଗ ମୁଁ କରିପାରୁନି। ଅନିଚ୍ଛନ୍ନ ପିବା ସ୍ନେହ, ନା ବିଶେଷ କରି ବାୟୁର ପବନର ଗତି ମୁଁ ଅବରୋଧ କରିଦେଉଛି କିନ୍ତୁ ମନର ଗତିକୁ ମୁଁ ଅବରୋଧ କରିପାରୁନି। ମନର ବେଗ ବଡ଼ ଏଇଠି ଥିବ, କୁଆଡ଼େ କେଉଁ ବୁଲିକି ପଳାଇ ଆସିବ ଆମେରିକା ନା କ'ଣ? ଭଲ ଏଇଠି ଥାଇକି କେଉଁ ବର୍ଷନା ବୃନ୍ଦାବନ ବୁଲିଥାନ୍ତା, ତା ଧର୍ମ ହେଇଥାନ୍ତା। ସେଇ ମନ ନା, ଗୋଟେ ତ ମନ ନା, ଦୁନିଆ ଜଗତକୁ ବୁଝୁଛି ସେ ଦେଖୁଛି। ଯଦି ସେଇ ମନ ଯଦି ଠିକ୍ ଅନୁଖୀ ହେଇଯିବ ଭଗବତ କୃପାରୁ, ଗୁରୁ ବୈଷ୍ଣବ କୃପାରୁ, ତାହେଲେ ସେଇ ମନ ଦ୍ୱାରା ଆମେ ସବୁକିଛି ସ୍ମୃତି ହେଇପାରିବ, ସବୁକିଛି ସ୍ମରଣ ହେଇପାରିବ। ଏଥିପାଇଁ ମନକୁ ପ୍ରଥମେ ପ୍ରଣାମ କରିବା ଦରକାର, ମନକୁ ମାଲିସ କରିବା ଦରକାର। ମନର ବେଗ, ତାପରେ କ୍ରୋଧ, କ୍ରୋଧ ଗୋଟେ ଭାଇ ଦ୍ୱାର ନରକର। 10,000 ବର୍ଷ ତପସ୍ୟା କରୁଥିଲେ ବିଷୟ ମଧ୍ୟରୁ ଟିକେ ରାଗିଗଲେ ସରିଲା, ଜିରୋ କ୍ରୋଧ। ଏ ପ୍ରକାର ଇଏ ଆମର ଶତ୍ରୁ ମାନେ ସବୁ କ୍ରୋଧ ତ ସବୁକିଛି ଘାଣ୍ଟି ଦିଏ, ରାଗ ପୁରା। ଏବଂ ଜୁହା ବେଗ, ଜୁହା ଗୋଟେ ଦେଇଛନ୍ତି, ସେ ଛେଳି ଭଳିଆ ଯାହା ସବୁ ଚରି ପଳାଏ ଖାଏ ସବୁ। ଛେଳି ଦେଖିଛ ନା, ବିଛୁଆତି ପତ୍ରକୁ ଖାଇଦେବ। ମାନେ ତା ଜୁହାଡ଼ ଭଗବାନ ଏମିତି ତିଆରି କରୁଛନ୍ତି, ସବୁକିଛି ସେଥିରେ ସେ ବାହାରେ। ସେମିତି ମଣିଷ ଜୁହା ତାଠୁ ମାରାତ୍ମକ ଆହୁରି ଆମମାନଙ୍କ ଜୁହା। ସେଥିପାଇଁ ଜୁହାର ବେଗକୁ ସଂଯତ କରିବା ଦରକାର। ଉଦର ଦେଇଛନ୍ତି ପେଟ, ଇଏ ଭାଇ ଜୀବନ ସାରା ଖାଉଛି କାହିଁ ସନ୍ତୁଷ୍ଟ କେବେ ନାହିଁ। ଆଉ ଉପସ୍ଥ ବେଗ, ଯେଉଁ ଦ୍ୱାରା ସଂସାର ତିଆରି ହେଇଛି, ଇଏ ତ ସବୁଠୁ ମାରାତ୍ମକ, ଆଗକୁ ଦମନ କରିବାଟା। ଏଇ 6 ପ୍ରକାର ବେଗ ମିଶି ମୋତେ ସଂସାର ସାଗରରେ ବୁଡ଼ାଇ ବହୁତ କଷ୍ଟ ଦେଉଛି। ସତ କଥା, ଏଇଟା ପ୍ରକୃତ ସତ କଥା। ଏଇ 6ଟା ବେଗ ହିଁ, ବେଗ ମାନେ ଯେ ତା'ର ଉତାବଲା ଯାହାକୁ କୁହାଗଲା, ଏଇ ମନର ଅଶୃଙ୍ଖଳିତ ଏସବୁ ସଂଯମତା ନାହିଁ, ଏମାନେ ହିଁ ମୋତେ ସଂସାର ଚକ୍କରରେ ଡୁବେଇ ଡୁବେଇ ମାରୁଛନ୍ତି। ହାବୁ ଟୁବୁ ଖାଉଛି ମୁଁ ସଂସାରରେ, ମିଲିଆ ଏସବୁ ସଂସାରରେ ଭାଷାଏ ଦ୍ୱିତୀୟ ସେ ପରମ ବେଗ। ଆଜି ସଂସାର ଚକ୍କରରେ ଗର୍ଷିତ ହେଉଛି 6ଟା ଅନ୍ତର୍ନିହିତ ଶତ୍ରୁର ପ୍ରଭାବ ଯୋଗୁଁ। ଆମର ବାହାର ଶତ୍ରୁ କେହି ନାହାନ୍ତି, ଆମ ଭିତରେ ଥିବା ଶତ୍ରୁକୁ ଆମେ ଦମନ କରିପାରୁନେ ନା କ'ଣ? ଏଥିପାଇଁ ତ ପ୍ରହ୍ଲାଦଜୀ କହିଲାରେ କି ତ୍ରିପୁର ବିଜୟ ହେଇଛ ଏ ତୁମେ ବାପାକୁ କହିଲେ, ତୁମ ଭିତରେ ଥିବା କ୍ରୋଧକୁ ତୁମେ ଦମନ କରିପାରୁନ। ଅନ୍ତର୍ନିହିତ କ୍ରୋଧକୁ ଯଦି ତୁମେ ଦମନ କରିଦେବ ତାହେଲେ ମାନିବ ମୁଁ ତୁମ ତ୍ରିପୁର ବିଜୟ। କିନ୍ତୁ ସବେଗ ଦମନ ହେବ କେମିତି? ବୈଷ୍ଣବ ମନରେ ପଡ଼ୁଛ ନା କ'ଣ ପଡ଼ୁଛେ? 6 ବେଗଦମୀ 6 ଦୋଷଶୁଦ୍ଧି 6 ଗୁଣ ଦେହ ଦାସେ 6 ସତସଙ୍ଗ ଦେହ ଆମରେ ବସିଛି ସଙ୍ଗେ ରାସେ। ହେ ବୈଷ୍ଣବ ଠାକୁର, ବୈଷ୍ଣବଙ୍କ ଅହିତି କୃପାରୁ, ସନ୍ତ ମହାତ୍ମାଙ୍କ କୃପାରୁ, ଏ ଯେତେ ବଡ଼ ଶତ୍ରୁ ହେଲେ ମଧ୍ୟ ସେ ଧୀରେ ଧୀରେ ପରାଭୂତ ହେଇଛ। ଜଗତରେ ଯେତେ ବଡ଼ ହିରୋ ହେଉ ନା କାହିଁକି, ଯେତେ ବଡ଼ ବୀର ହେଉ ନା କାହିଁକି, ନା କ'ଣ? ସାରା ସାରା ବିଶ୍ୱକୁ ଜଣେ ନିଜର ହାତ ମୁଠା ରଖିଦେଇପାରେ, ତ୍ରିପୁର ବିଜୟମାନେ ସେମାନେ ବାହାର ଶତ୍ରୁ ଦମନ କରିଦେଇପାରନ୍ତି, ନିଜର ଭିତରେ ଥିବା ଶତ୍ରୁ ପାଖରେ ସେମାନେ ପୁରା ଦୋଲା ଗୋଲାମ ହେଇଥାନ୍ତି ନା କ'ଣ? ନିଜ ଭିତରେ ଥିବା ଶତ୍ରୁ ଦ୍ୱାରା ସେମାନେ ଗୋଲାମ, ନିଜ ମନ କହୁଥିଲେ ଏଇଟା କରେ, ସେ ମନର ଗୋଲାମ ହେଇଗଲା ନା। ତେଣୁକରି ନିଜ ଭିତରେ ଥିବା ଶତ୍ରୁକୁ ଯିଏ ଦମନ କରେ, ରୂପସିଂହପାଦ କହିଛନ୍ତି ସାରା ଜଗତ ତାକୁ ସଲାମ କରିବ, ପୃଥିବୀ ପାଂଶ ଶିଷ୍ୟାତ କୁହାଗଲା। ଏ 6 ବେଗକୁ ଯିଏ ଦମନ କରିଦେବ, ତାପରେ ସାରା ପୃଥିବୀ ତାପରେ ନତମସ୍ତକ ହେବ, ତାକୁ ସନ୍ତ ମହାତ୍ମା ଭଗବାନଙ୍କ ଅବତାର କେତେ କ'ଣ ତାକୁ ଚିତ୍ରଣ କରାଯିବ। କିନ୍ତୁ 6 ବେଗକୁ ଦମନ କରିବା ପାଇଁ ପୁରା ସ୍ପେଶାଲ ଭଗବାନଙ୍କ କୃପା, ବୈଷ୍ଣବମାନଙ୍କ କୃପା ଦରକାର। ହରିଭଜନ ନିଷ୍ଠାର ସହିତ କରିବା ଦରକାର। ତେଣୁ କହୁଛନ୍ତି ହେ ପ୍ରଭୁ,
ଅନେକ ଯତ୍ନେ ସେସବୁ ଦମନେ ଛାଡ଼ିଅଛି ଆସାମି। ବହୁତ ଯତ୍ନ କରିଛି ମହାରାଜ, ଏସବୁ ବେଗ ଗୁଡ଼ିକୁ ଶାନ୍ତ କରିବା ପାଇଁ ଅନେକ ଚେଷ୍ଟା କଲି। ପ୍ରାୟ ସମସ୍ତେ ଟିକେ ଟିକେ କରିଥିବ, ସାଧକମାନେ ବେଶୀ କରିଥାନ୍ତି। ଏସବୁ ବେଗ ଗୁଡ଼ିକୁ ଦମନ ଶାନ୍ତ କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଏମାନଙ୍କୁ ଦମନ କରିବା କ୍ଷମତା ମୋ ମଧ୍ୟରେ ନାହିଁ, ଏଇଟା ମୋର କେପାସିଟି ବାହାରେ। ମୁଁ ପୁରା ଥକିଗଲିନି ପ୍ରଭୁ, ମୋର ସାମର୍ଥ୍ୟର ବାହାରେ ଏସବୁ, କାହିଁକି ନା ଏ ଶତ୍ରୁ ଏତେ ଅନ୍ତର୍ନିହିତ ଶତ୍ରୁ ଏ ପ୍ରକାର ମୋତେ ଜାପଟି ଧରିଛି, ତାଙ୍କୁ ଦମନ କ'ଣ କରିବ, ତାଦ୍ୱାରା ମୁଁ ତୋତପୋତ ନାଚୁଛି। ଏମାନେ ଆମର ବେଶୀ ଶତ୍ରୁ, କେହି ଆମର ବାହାର ଶତ୍ରୁ କେହି ନାହାନ୍ତି, ଏମାନେ ଆମକୁ ନଷ୍ଟ କରୁଛନ୍ତି, ସଂସାର ଚକ୍ରରେ ଗଛ ତାଙ୍କୁ ତିଆରି କରୁଛନ୍ତି ଆମକୁ। ଏମାନେ ନବୀନ ଠାକୁର କହୁଛନ୍ତି ଏମାନଙ୍କୁ ବହୁତ ମୁଁ ଚେଷ୍ଟା କରୁଛି ଦମନ କରିବା ପାଇଁ, କିନ୍ତୁ ପ୍ରଭୁ ମୁଁ ହାରିଯାଇଛି ଏଥିରେ, ମୋ କ୍ଷମତାର ଭିତରେ ଏସବୁ ନାହିଁ ଦମନ କରିବା ଶକ୍ତି। ହେ ଅନାଥର ନାଥ, ଅନାଥର ନାଥ ଡାକି ତବ ନାମ ଏଖନ ଭରସା ତୁମେ। ହେ ପ୍ରଭୁ, ଉର୍ଦ୍ଧ ଭାବ ହୋଇ ଆପଣଙ୍କ ନାମ ଉଚ୍ଚାରଣ କରିଛି, ମୁଁ ଭୁଜ ଉତ୍ତୋଳନ କରି ଉର୍ଦ୍ଧ ଭାବ କ'ଣ କରାଯିବ, ଉର୍ଦ୍ଧ ଭାବଟା କେତେବେଳେ କରା ଜାଣିଛ ନା, ହାତ ଉର୍ଦ୍ଧ ଭାବ ଆର ଅର୍ଥ କ'ଣ ଜାଣିଛ ନା, କ'ଣ ଚୁରଡ଼ା ଯାଉଥିବ ପୋଲିସ କ'ଣ କରିବ, ଏ ହ୍ୟାଣ୍ଡସେକ୍ ହେଲେ କ'ଣ କରୁଛି, ହାତ ଟେକି ଦେଉଛି ନା, ହାତ ଟେକୁଛି ନା, ତାର ତ ସମର୍ପଣ ହେଇଗଲା, ସେ ହାତ ଉଠିଲେ ମାନେ ସମର୍ପଣ, ପଛରେ ଗୁଳି ରଖୁନାହାନ୍ତି କି, ହାତ ଟେକୁଛି ସେମିତି ଆମେ ଉର୍ଦ୍ଧ ଭାବ। ହେ ପ୍ରଭୁ, ଦୁନିଆ ପାଖରେ ମୁଁ ହାରିଗଲି, ମୋର କେହି ଭରସା ନାହାନ୍ତି, ଆପଣ ହିଁ ମାଲିକ, ବାସ୍ ମାଆର ବିରାଖୁ ଯେଉଁ ଇଚ୍ଛା ତାହାର ନିତ୍ୟ ଦାସପ୍ରତି ତୟା ଅଧିକାର। ପ୍ରଭୁ ମୁଁ ତୁମରି ପାଖରେ ଶରଣାଗତ ଥିଲି, ହାତ ଟେକି ଦେଇ ସମର୍ପିତ ହେଉଛି ଆମେ, ଉର୍ଦ୍ଧ୍ୱର ଅର୍ଥ ଏଇଟା। କିନ୍ତୁ ନୃତ୍ୟ କରିବା ସାର ଉର୍ଦ୍ଧ ଭାବକୁ ତାର ଅର୍ଥ କ'ଣ, କୀର୍ତ୍ତନ କରି ନୃତ୍ୟ କରୁଛ, ହାତ ଟେକି ନୃତ୍ୟ କରୁଛ, ତାର ଅର୍ଥ ହେଉଛି ଉର୍ଦ୍ଧ୍ୱ ଲୋକର ସବୁ ଉଦ୍ଧାର ହେଇଯାନ୍ତି। ଯେତେ ଉର୍ଦ୍ଧ୍ୱ ଲୋକ ଅଛନ୍ତି ସେମାନେ ତ ପବିତ୍ରୀକରଣ ହେଇଯାନ୍ତି, ସେମାନେ ମଧ୍ୟ ଯଦି କିଏ ଯଦି ନୃତ୍ୟ କରି ଭଗବାନଙ୍କ ନାମ କୀର୍ତ୍ତନ କରିକରି ବାହୁ ତୋଳି ଯଦି ନୃତ୍ୟ କରେ, ହରେ କୃଷ୍ଣ କହୁଛେ, ତା ଅର୍ଥ ଏକ ତ ସମର୍ପିତ ଭାବ, ସମର୍ପଣ ଭାବ, ଦ୍ୱିତୀୟରେ ଅନ୍ୟମାନଙ୍କର ପବିତ୍ରକରଣ କରିବେ। ଯାହା ଉର୍ଦ୍ଧ୍ୱ ଭାବ ଅର୍ଥ ହେଉଛି ଶରଣାଗତ, ସମର୍ପିତ, ପୁରା ସମର୍ପଣ। ଭକ୍ତିନ ଠାକୁର ହେ ଅନାଥର ନାଥ, ଉର୍ଦ୍ଧ୍ୱ ବାହୁ ହୋଇ ଆପଣଙ୍କ ନାମ ଉଚ୍ଚାରଣ କରୁଛି, କେବଳ ଆପଣ ହିଁ ମୋର ଏକମାତ୍ର ଭରସା, ଏଖାନ ଭରସା ତୁମେ, ଆଉ କେହି ନାହିଁ। ଏହି ପ୍ରକାର ଆର୍ତ୍ତିରେ ପ୍ରାର୍ଥନା କରିଛନ୍ତି। ଚାଲ କୀର୍ତ୍ତନ କରିବା, କ'ଣ କରିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
राम हरे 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 कृष्ण हरे हरे कृष्ण हरे कृष्ण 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 हरे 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 राम हरे राम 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 हरे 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 कृष्ण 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 हरे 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 राम हरे राम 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 हरे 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 कृष्ण हरे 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 राम हरे राम राम हरे कृष्ण हरे कृष्ण कृष्ण हरे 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 राम हरे राम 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 हरे हरे राधे राम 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 हरे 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 कृष्ण हरे कृष्ण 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 हरे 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 राम हरे राम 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 हरे हरे कृष्णा कृष्ण कृष्ण हरे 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 राम हरे राम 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 हरे हरे जय हो हरे कृष्ण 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 हरे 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 राम हरे राम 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 हरे हरे राधे हरे कृष्ण हरे कृष्ण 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 हरे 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 राम हरे राम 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 हरे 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 कृष्ण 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 हरे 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 राम हरे राम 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 हरे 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 कृष्ण
हरे राम हरे राम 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 हरे हरे, हरे कृष्णा हरे कृष्णा कृष्ण कृष्णा हरे हरे, हरे राम हरे राम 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 हरे हरे। हरे हरे जय हो। हरे कृष्णा हरे कृष्णा कृष्णा हरे हरे, हरे राम हरे राम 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 हरे हरे। राधे राधे गोविंद गोविंद राधे, राधे राधे गोविंद गोविंद राधे, राधे राधे गोविंद गोविंद राधे, राधे राधे गोविंद राधे राधे गोविंद, राधे राधे गोविंद गोविंद राधे, ओ राधे राधे गोविंद गोपाल राधे, राधे गोविंदा श्री राधे गोविंदा राधे गोविंदा राधे गोविंदा, जय नीता जय गो जय नीता जय गो। जय गदा जय गो जय गदा जय गो, राधा कुंज बिहारी राधा कुंज बिहारी राधा कुंज बिहारी राधा कुंज बिहारी, राधा कुंज बिहारी राधा कुंज बिहारी, राधा कुंज बिहारी राधा कुंज बिहारी, ओ जय राधा माधव कुंज बिहारी, हे राधा माधव कुंज बिहारी, माधव माधव कुंज बिहारी, हे माधव माधव कुंज बिहारी, हे राधा माधव कुंज बिहारी, ओ जय राधा माधव कुंज बिहारी, जय गुरुदेव तिल गुरुदेव जय गुरुदेव तिल गुरुदेव, जय प्रभुपा तिल प्रभुपा जय प्रभुपा तिल प्रभुपा, नित्य गुर हरि बोल हरि बोल हरि बोल हरि बोल, गुर हरि बोल
जय श्री श्री गुरु गौरांग निरीक्ष गिरिधरी राधा तुमजे फिर सरकार राधा माधु राधा मदन मन जीव की जय। तदे पिता ते संध्या पाठ कृति श्रीमद भागवत महापुराण तदे पारण जी बादल सुख दुख से परीक्षित मार जय। कुलदेव विद्यासन प्रभु जी विष्णु पाठो सिद्धर स्वामी जय। जय विष्णुपाद गुरुदेव पति कौन परमस पर आचार्य वो जसले भक्ति पूरी श्यामल भक्ति सिद्धांत सती से प्रभुपाद की जय। जय रूप सनातन भट्ट रघुनाशी जो गोपाल भट्ट दास स्वर्ग से बृंद जय सबानंद सपरिक सपस्त प्रभुपाद पृष्ठ की जय। जय श्रील भक्ति में ठाकुर महाराज जय आचार्य वर्ज गुरु परंपरा गुरु वर्ग जय। गौड़ी सरस्वत भक्त बृंद अनंत कोटि वैष्णव बृंद जय धाम वश प्रजा श्री क्षेत्र श्री भक्त बृंद जय। नवाचार्य हरिदास ठाकुर जय उर्ज श्री राधारणी बरसायन बल बरसन धाम जय संवेद भक्त बृंद जय भुवन मन हरिनाम संकीर्तन जय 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 श्री राधे स्वामिनी। हे गुरुदेव